ଯଦି ସମାଧାନ କରିବାକୁ ଚାହୁଁଛନ୍ତି ସ୍ୱାସ୍ଥ୍ୟ ବିଭାଗ ଗୁଡା କଣ ଆମେ ସାଙ୍ଗେ ସାଙ୍ଗେ ପୁଣି ଥରେ ଧାରଣାକୁ ଓହ୍ଲାଇଛନ୍ତି କିଡ଼ନୀ ରୋଗୀ। ପାଖାପାଖି 98ରୁ 99 ଦିନ ଲୋୟର ପିଏମ୍ଜେ ଧାରଣା ଦେବା ପରେ ସେମାନଙ୍କୁ ପ୍ରତିଶ୍ରୁତି ମିଳିଲା ସେମାନେ ଯେଉଁଥିପାଇଁ ଧାରଣା ଦେଉଛନ୍ତି, ଯେଉଁ ମେଡ଼ିସିନ କଥା କହୁଛନ୍ତି କିମ୍ବା କିଡ଼ନୀ ଡକ୍ଟର କଥା କହୁଛନ୍ତି ସେମାନଙ୍କୁ ଯୋଗାଇ ଦିଆଯିବ, ସେଥିପାଇଁ ପ୍ରତିଶ୍ରୁତି ଦିଆଗଲା, ସେମାନଙ୍କୁ ଧାରଣା ସ୍ତରରୁ ଉଠାଇ ନିଆଗଲା। କିନ୍ତୁ ଉଠାଇ ନେବା ପରେ ଗୋଟେ ଥର ମେଡ଼ିସିନ ଦେଲେ ଏବଂ ପୁଣି ଆର ମାସକୁ ଖରାପ ମେଡ଼ିସିନ ଦେଲେ, ଯାହାକୁ ପ୍ରତିବାଦ କରି ସେମାନେ କାଲିଠାରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଘର ସମ୍ମୁଖରେ ଧାରଣା ଦେଇଛନ୍ତି। ଏବଂ ଯେତେବେଳେ ଆଜି ଦେଖିପାରୁଥିବେ, ଯେତେବେଳେ ତାଙ୍କୁ ପୋଲିସ ଆସିଛି ଉଠାଇ ନେବାକୁ ଯାଉଛି, ଯେତେବେଳେ ମନ୍ତ୍ରୀଙ୍କ ଘର ଆଗରେ ସେମାନେ ଧାରଣା ଦେଉଛନ୍ତି ଉଠାଇ ନେବାକୁ ଯାଉଛି, ସେତେବେଳେ ସେମାନେ ରାସ୍ତାରେ ଶୋଇପଡ଼ିଛନ୍ତି। ସମସ୍ତ କିଡ଼ନୀ ରୋଗୀମାନେ ଯେଉଁମାନେ ଅଛନ୍ତି ସମସ୍ତେ ଏମାନେ ସବୁଦିନ କିଡ଼ନୀ ପେସେଣ୍ଟ, ଯେହେତୁ ସ୍ୱାସ୍ଥ୍ୟ ସେବା ସେମାନଙ୍କର ଦରକାର। ସେମାନେ ଘରେ ରହିଲେ ସ୍ୱାସ୍ଥ୍ୟ ସେବା ଟିକେ ପାଇପାରିବେ, କିନ୍ତୁ ସ୍ୱାସ୍ଥ୍ୟ ଭଲ ମେଡ଼ିସିନ ଟିକେ ଦାବି କରି ଭଲ ଡକ୍ଟରଟେ ଦାବି କରି ଆଜି ରାସ୍ତାରେ ଶୋଇଛନ୍ତି। ଆପଣ ଦେଖିପାରୁଥିବେ ଆଜ୍ଞା କ'ଣ ରହିଛି, ଆପଣଙ୍କୁ ଯେତେବେଳେ ପ୍ରତିଶ୍ରୁତି ମିଳିଥିଲା, ପ୍ରତିଶ୍ରୁତି ଯେତେବେଳେ ଆପଣ ମିଳିଥିଲା ଭଲ ମେଡ଼ିସିନ ଯୋଗାଇ ଦିଆଯିବ, କିନ୍ତୁ ଏବେ କ'ଣ ହେଲା ପୁଣି? ଆଜ୍ଞା ପ୍ରତିଶ୍ରୁତି ଦେଇଥିଲେ ସାର୍ମାନେ ଆସିକରି ଆମକୁ କହିଥିଲେ ଯେ ଭଲ ଔଷଧ ମିଳିବ। ଆମେ ଗଲୁ SCB ମେଡ଼ିକାଲ, ଔଷଧ ଆମେ ଯେଉଁ ଔଷଧ ପ୍ରଥମେ ସରକାର ହିଁ ଦେଇଥିଲେ ଆମେ ଖାଇକରି ଭଲରେ ଥିଲୁ, ସେ ଔଷଧ ମାତ୍ର ଥରେ ଦେଇଛନ୍ତି ଗୋଟିଏ ମାସ। ଯେତେବେଳେ ଆପଣ ଯେତେବେଳେ ଆପଣଙ୍କୁ ଧାରଣା ସ୍ଥଳ ଉଠାଇ ନିଆଗଲା, ସେତେବେଳେ କିଏ କିଏ ପ୍ରତିଶ୍ରୁତି ଦେଇଥିଲେ? DCPଙ୍କ କଥା କହୁଛନ୍ତି ଆପଣ, ଏବଂ ଆଉ କେଉଁ କେଉଁ ଅଧିକାରୀମାନେ ଆସିଥିଲେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଭଲ ମେଡ଼ିସିନ ମିଳିବ ବୋଲି? ଆଜ୍ଞା ଆମର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ଆଗରେ ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତିକ୍ରିୟା ଦେଇଥିଲେ, ତୁମେ SCB ଯାଅ, ତୁମ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମକୁ SCB ସାର୍ ବି କହିଥିଲେ, କହିଲେ ତୁମ କଥା ବୁଝାଯିବ, ତୁମେ ଆମେ ତ ରୋଗୀ ମଣିଷ ଆଜ୍ଞା, ଆମକୁ ଔଷଧ ଗଣ୍ଡା ମିଳିଲା ଆମେ ଖୁସି, ଆମର ଆଉ କୌଣସି ଜିନିଷ ଦରକାର ନାହିଁ। ଆମକୁ ଗୋଟିଏ ଥର ମେଡ଼ିସିନ ଦେଇକି ବନ୍ଦ କରିଦେଲେ ଆଜ୍ଞା। ଆମର ତ ଯେଉଁମାନେ ଯେଉଁ ଭଲ ମେଡ଼ିସିନ ପାଇଁ କହୁଥିଲେ ଆପଣଙ୍କୁ ସେ ମେଡ଼ିସିନ ଦିଆଗଲା, ପୁଣି ଗୋଟେ ମାସ ପରେ ପୁଣି କାହିଁକି ପୁଣି ଖରାପ କମ୍ପାନୀ ମେଡ଼ିସିନ ଦିଆଗଲା, କ'ଣ ପାଇଁ କହିଲେ ସେମାନେ ସେ ମେଡ଼ିସିନ? କିଏ କହିବ ଆଜ୍ଞା, ସେ କଥା ସେମାନେ ମନା କରୁଛନ୍ତି, କହୁଛନ୍ତି ସରକାର ମନା କରୁଛି ନା ଏ ମେଡ଼ିସିନ ଦେବା ପାଇଁ। ତାହେଲେ କ'ଣ ଆମେ ମେଡ଼ିସିନ ଟିକେ ମାଗୁଛୁ ଆଜ୍ଞା, ଆମେ କିଛି ମାଗୁନୁ, ମେଡ଼ିସିନ ଟିକେ ଦିଅ, କାଲି ଠାରୁ ଆସିକି ଆଜ୍ଞା ଆମେ ପଡ଼ିଛୁ। ଯଦି ସରକାରଙ୍କର ଆନ୍ତରିକତା ଅଛି ଏମାନେ ନ ବସନ୍ତୁ ବୋଲିକି, ତାହେଲେ ଆମ ସାଙ୍ଗରେ ଏଠି ଆଲୋଚନା କରିକି ଆମକୁ ନ ଉଠାଇ ପୋଲିସ ଭାଇମାନଙ୍କୁ ଲଗେଇକିରି ଆମକୁ ଉଠାଉଛନ୍ତି, ଏଇଟା କି ପ୍ରକାର ପ୍ରହସନ ଆଜ୍ଞା? ଆଜ୍ଞା ସବୁଠୁ ଟିକେ ମାଗୁଛୁ ଆଜ୍ଞା, ମେଡ଼ିସିନ ମାଗୁଛୁ, ଆମକୁ ନ ଉଠାଇ ଶୀତ କାକରରେ ଗୋଟେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ବଢ଼ିଛନ୍ତି ଆଜ୍ଞା, ଦୁଇ ଦିନ ହେଲା ହିଁ ଏ ରାଜରାସ୍ତା କଡ଼ରେ ଖାଇବା ପିଇବା ନାହିଁ, ଭୋକ ଉପାସରେ ଆଜ୍ଞା ଆମେ ପଡ଼ିଛୁ ଏଠି। ଆମକୁ ଆସି ପଚାରୁନାହାନ୍ତି କିରେ ତୁମେ ଖାଇଛ କି ନ କାହିଁ, ଅତ୍ୟନ୍ତ ପାଣି ଢାଳି ଦେଉଛନ୍ତି ଆଜ୍ଞା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କ୍ୱାର୍ଟର ଆଗରେ ଆମେ ବସିଛୁ ଏ ଥଣ୍ଡା କାକରରେ ଆଜ୍ଞା। ସ୍ୱାସ୍ଥ୍ୟମନ୍ତ୍ରୀ ଆମେ ଆପଣଙ୍କୁ ଥରେ ଡାକୁଛୁ, ଆସିକି ଆମ ସାଙ୍ଗରେ ଗୋଟେ ଥର ବସିକି ଦେଖ ତ ତୁମକୁ କେମିତି ଭଲ ଲାଗିବ, ତୁମେ କେମିତିଆ ନାଗୁଛି ଏ ଥଣ୍ଡା କାକରରେ ଏ ରାଜରାସ୍ତାରେ ଥରେ। ଯେତେବେଳେ ଭଲ ମେଡ଼ିସିନ ଟିକକ ଆଉ ଭଲ ଡାକ୍ତରଙ୍କ ଚିକିତ୍ସା ଟିକକ ଦାବି କରୁଛନ୍ତି, ଯେତେବେଳେ ମନ୍ତ୍ରୀ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ ପାଖରେ ଦେଖା କରିବାକୁ ଆସୁଛନ୍ତି, ସେତେବେଳେ ତାଙ୍କ ଧାରଣାରେ ବସୁଛନ୍ତି, ତାଙ୍କ ଘର ଆଗରେ ବସୁଛନ୍ତି, ସେତେବେଳେ ତାଙ୍କୁ ଏମିତି ହୀନତା କରାଯାଉଛି ଏବଂ ପୋଲିସ ଲଗେଇ ତାଙ୍କୁ ଉଠାଇ ଦେବାକୁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ସେମାନେ ପୋଲିସରେ ଉଠିବେନି ବୋଲି ରାସ୍ତାରେ ଶୋଇଛନ୍ତି, ଏବଂ ଆମେ ପଚାରି ବୁଝିବା ଆଜ୍ଞା ଆଜ୍ଞା କ'ଣ ପାଇଁ ଶୋଇଛନ୍ତି, କ'ଣ ସେଠି ଆପଣ ମନ୍ତ୍ରୀ ସ୍ୱାସ୍ଥ୍ୟ ଦାସଙ୍କ ନବ ଦାସଙ୍କ ଘର ଆଗରେ ବସିଥିଲେ, ଏଠି ପୁଣି କ'ଣ ପାଇଁ ଶୋଇଛନ୍ତି? ନବ ଦାସ ଘର ଆଗରେ ବସିଲୁ ସେ ବି ଆସିଲେ ନାହିଁ, ଏଠି ଶୋଇଛୁ। ପ୍ରତ୍ୟେକ ଦିନ ମରିବା ଅପେକ୍ଷା ଗୋଟେ ଦିନ ପୋଲିସ ଗଳିରେ ହଉ ଗାଡ଼ି ଚଢ଼ୁ ମରିଯିବୁ ସରିଯିବୁ। ସବୁବେଳେ ବ୍ଲଡ୍ ପ୍ରେସର ବଢ଼ିଯାଉଛି, ଔଷଧ କିଣିବୁ କେଉଁଠୁ ଗରିବ ଲୋକ? କିନ୍ତୁ ଏତିକି ମୋର କହିବା କଥା ସରକାରଙ୍କୁ, ଆପଣ ଯଦି ଟ୍ରାନ୍ସପ୍ଲାଣ୍ଟ ଠିକ୍ସେ ରୋଗୀକି କରି ନପାରିବେ, ଔଷଧ ଦେଇ ନପାରିବେ, ତାହେଲେ ବଡ଼ SCB ମେଡ଼ିକାଲ କ'ଣ ପାଇଁ ଟ୍ରାନ୍ସପ୍ଲାଣ୍ଟ ଖୋଲୁଥିଲେ? କିଡ଼ନୀ ରୋଗୀମାନେ ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ସେବା ନିହାତି ଦରକାର, ସେମାନେ ଘରେ ରହିବା, ରେଷ୍ଟ କରିବା, ଭଲ ଟିକେ ମେଡ଼ିସିନ ଖାଇବା, ନିଜର ସ୍ୱାସ୍ଥ୍ୟ ନେବା, ଯତ୍ନ ନେବା ନିହାତି ଦରକାର। ସେତେବେଳେ ସେମାନେ ଦେଖୁଥିବା ରାସ୍ତାରେ ଆସି କିପରି ଭାବରେ ଶୋଇଛନ୍ତି। ଏବଂ ସବୁଠୁ ମୁଖ୍ୟ କଥା ହେଲା ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁ DCPଙ୍କ କଥା ସେମାନେ କହୁଛନ୍ତି, SCB ମେଡ଼ିକାଲ କର୍ତ୍ତୃପକ୍ଷ କଥା କହୁଛନ୍ତି, ଏବଂ ଯେଉଁ ସ୍ୱାସ୍ଥ୍ୟ ବିଭାଗର କର୍ତ୍ତୃପକ୍ଷ କଥା କହୁଛନ୍ତି, ସେମାନଙ୍କୁ ପ୍ରତିଶ୍ରୁତି ଦେଲେ ଆପଣମାନେ ଆସନ୍ତୁ, ଧାରଣାରେ ଉଠନ୍ତୁ, ଆପଣଙ୍କୁ ଭଲ ମେଡ଼ିସିନ ଟିକକ ଯୋଗାଇ ଦିଆଯିବ, ଆପଣଙ୍କୁ ଭଲ ଡକ୍ଟରଟିକ ଯୋଗାଇ ଦିଆଯିବ। ପୁଣି କ'ଣ ହେଲା ଯେ ପୁଣି ସେମାନେ ପୁଣି ଥରେ ଧାରଣାକୁ ଓହ୍ଲାଇବାକୁ ଆସିଲେ, ଏବଂ ଯେତେବେଳେ କାଲି ରାତିଠାରୁ ଗୋଟେ ଦିନ ହେଲାଣି ଆସି ମନ୍ତ୍ରୀଙ୍କ ଘର ଆଗରେ ବସିଛନ୍ତି। ଆଜ୍ଞା ଆପଣଙ୍କୁ କେଉଁଠୁ କୌଣସି ପ୍ରତିକ୍ରିୟା ମିଳିଲା ନା ନାହିଁ, ଆପଣ କାଲିଠୁ ଆସି ବସିଲେଣି? ଗତକାଲିଠୁ ତ ଆମେ ବସିଛୁ, ଆମକୁ ପୋଲିସ ବାବୁମାନେ ମାସେ ପୂର୍ବରୁ ଉଠାଇଥିଲେ ମଧ୍ୟସ୍ଥତା କରିକି ଯେ ଆପଣମାନଙ୍କ ଯାଆନ୍ତୁ, ଆଉ ଆପଣଙ୍କର ମିଡ଼ିଆ ଚ୍ୟାନେଲ ହିଁ ଆମକୁ ଦେଇଥିଲା ଯେ ଇଣ୍ଟରଭ୍ୟୁ, ମାନେ ମନ୍ତ୍ରୀ କହିଥିଲେ ମାନେ କଟକ ମେଡ଼ିକାଲ ଗଲେ ସମସ୍ତଙ୍କୁ ମେଡ଼ିସିନ ଠିକ୍ ଠିକ୍ ମିଳିବ, ଯେଉଁ ମେଡ଼ିସିନ ପ୍ରପର ମେଡ଼ିସିନ ମିଳିବ।
किंतु आम गलु से गोटे मस आमको मेडिसिन देदेले पूरा आदर जत्न करके मेडिसिन देले आमको उठेदेले तापर आम जो गत काली पुणी गलु एम एस रेडिसीन से कौन ना आम जो मेडिसिन किणीचु से मेडिसिन नियो आम से सीधा आसिक बसिलु चबीश घंटार ऊर्ध हो गला पुलिस बाबू मैंने आम सागर बारंबार आमको अटक रखिले आम सहित जोजोग करुचु ये जो मानने स्वास्थ्य विभाग सागर स्वास्थ्य विभाग आसिक आपगोसीएसन कर किंतु स्वास्थ्य विभाग आमर मानने धर्यच्युति घटला जो धर्यच्युति घटला आम रास्ता को ओल्लु तेणु निश्चित भाव में यह गोटे निंदनीय कथ धारणा दे चले पाखापाखि अठानबे अनेश्वत दिन तीन मस धरी लोअर पीएम धारणा देते से प्रतिश्रुति दी उठे निगला जमी प्रतिश्रुति किए दे डीसीपी दे स्वास्थ्य विभाग अधिकारी दे एससीबी मेडिकल कर्तृपक्ष दे मैडम आपको जो आप धारणा में बसते आपको उच्च पदस्थ अधिकारी डीसीपी आसते आपा करते एससीबी मेडिकल कर्तृपक्ष देखा करते स्वास्थ्य विभाग कर्तृपक्ष देखा करते आपको प्रतिश्रुति दे नवीन बाबू जन्मदिन गिफ्ट गोटे मस मेडिसिन देले बंद करदे सरकारी अधिकारी मंत्री तो छाड़ गोटे पियन पर्यटन आसी ना का भोक उपास खंडे खंडे कपड़ा पिंधिचु आसिक बसीचु से माने चिंता भी करूना समस्ते ट्रांसप्लांट पेसेंट कौन खाऊँ ये थंडारे केमी शौचं कौन करोटे मानविकता बोली गोटे जिनस ना से मनीष ना पथर ता भी आम जापारून आज आम कि खाइनु एवं पुलिस भाई मैंने दीटा फल पैकेट दीटा कदमी पैकेट थोदले आपण मैंने खातु आपण कहतु ये सरकार ये जो कौन चारोटी ओडिया मो पर आज्ञा ये लोकर भयस जहाँ ये नवीन बाबू निजे कहते ना कहा द्वारा इडीटी मान कर आमे जानू ये चारोटी ओडिया हूँ मो पर जी कि आम दुआर मुहर बसीच ए पर्यंत नवीन बाबू गोटे पियन जो जो मैंने प्रतिश्रुति नहीं थे धारण उठे नहीं थे जो मेडिसिन न दिगला तो खराब कंपनी मेडिसिन पुणी थर दिया जाऊँगी सहित देखा कले के फोन उठा ना आमको देखा दौना कहीं किसी आम फोन ही रिसीव करूना आम देखा करा गला से आम कथा किसी शुणुना आमको से लुचुचं लुचुचं से मैंने काली आज आसते स्नेहांगिनी छुरी जो मंत्री अच्छा सी कहले आज्ञा आम ए विषय कथा हबु मु डिपार्टमेंट रे नुहे मु कथा हेबी ना मो ज्वई अच्छा तुमको टी सस्ता दाम करदे तुम किणिकी खाओ एया हूँ सरकारी स्तर रात बसिले देढ़टा रात देखु नव दास ड्राइवर केमी पिटामरा करके हईराण कर पुलिस कौन सी पुलिस नथिले पुलिस आमको छाड़ सी शोले आमको का देखु नव दास ड्राइवर केमती कर रात देढ़टा बेले एमती एक समय जो मेडिसिन दाबी कर भल डॉक्टर दाबी कर चिकित्सापी से उठे दि गला प्रतिश्रुति दिगला आपण मैंने उठी जातु आपको भल मेड दिज्व आपको भल उपयुक्त डॉक्टर दिज्व कितु जो जो मैंने प्रतिश्रुति देते जितेबाला से प्रतिश्रुति मुताबक उठीगले मेडिसिन मिलला ना जिते पुणी थे जोजोग कर चेषा करें दूरे जाकर समस्या के समाधान हे ता देखा अपेक्षा रहा भुवनेश्वर भिड जर्नलिस्ट दीपक अविनाश दास रिपोर्ट अर्गस न्यूज़।